ନମସ୍କାର, ଆମର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଥାଳି ଲଗେଇବା ଅତି ସୁନ୍ଦର ଗୋଟେ ପାୱାରଫୁଲ ମନ୍ତ୍ର। ଥାଳି ଲଗେଇବା ଦ୍ୱାରା କଣ ହବ? ରକ୍ତ ଶୋଧନ, ମତି ଶୋଧନ, ମନ ଶୋଧନ, ଅସ୍ଥି ଶୋଧନ ଏବଂ ଯେକୌଣସି ପ୍ରକାର ନକାରାତ୍ମକ ଉର୍ଜା ଯଦି ଥାଏ ତାହେଲେ ସେ ଟାଣିକି ବାହାର କରିବ। ଏଇଭଳିଆ ଗୋଟେ ଥାଳି ନେଇଯିବେ। ଥାଳି କଂସା ଧାତୁର ହେଇଥିବା ଆବଶ୍ୟକ ଦରକାର। ପିତ୍ତଳ କିମ୍ବା ଷ୍ଟିଲ, ସିଲଭର ଥାଳି ହେଲେ ଆପଣଙ୍କ କାମ ହବ ନାହିଁ। କଣ କରିବେ? ଏଇଭଳିଆ ଗୋଟେ କଂସା ଥାଳି, କଂସା ଥାଳି ନେବେ। ଥାଳିର ଏଇପଟେ ଅଭିମନ୍ତ୍ରିତ କରିବେ, ପଛପଟେ ମନ୍ତ୍ର ପଢିବେ, ଫୁକ୍ ମାରିବେ। ଏଇଭଳିଆ 7 ଥର ଅଭିମନ୍ତ୍ରିତ କରିବେ। କରିକି ଯେକୌଣସି ମରିଜ ଯୋଉ ପେସେଣ୍ଟ ଅଛନ୍ତି ତାଙ୍କର ପିଠି ପଟେ ପଟା ଲଗେଇବେ। ଲଗେଇ ଆକୁ ଏମିତି 3 ଥର ମାରିବେ ତ୍ରିଶକ୍ତି ନାଁରେ, ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଦେଖିବେ ସେ ଥାଳି ଲାଗିଯିବ। ତାର ବଡି ଭିତରେ ଯେତେ ବି ନକାରାତ୍ମକ ଉର୍ଜା ଥିବ ସେ ସବୁ ଟାଣିକି ବାହାର କରିବ। ଥାଳି ସବୁବେଳେ ଜାଡା ବାଲା ପୁରା ମୋଟା ଥାଳି ନେବେ, ପତଳା ଥାଳି ନେବେନି। ପତଳା ଥାଳି ନେଲେ କଣ ହବ, ଅଧିକା ସମୟ ଲାଗିଥାଏ। ମୋଟା ଥାଳି ହେଲେ ଜଲ୍ଦି ଟାଣିବ। ଆଉ ଗୋଟିଏ କଥା ମନେ ରଖିବେ, ଥାଳି ଲାଗି ସାରିବା ପରେ କୌଣସି ଲୋକଙ୍କୁ ସେ ଥାଳିରେ ଖାଇବାକୁ ଦେବେନି। ଥାଳିଟାକୁ ଭଲ ଭାବରେ ଧୋଇଦେବେ ଦୁଇ ପଟ, ଧୀରେ ଧୀରେ ସିଧା ଧୋଇକି ହେଇଯିବ। ଆକୁ ଖରାରେ ଶୁଖେଇବେ। ଗୋଟେ ଘଣ୍ଟେ, ଦେଢ ଘଣ୍ଟା, 2 ଘଣ୍ଟା ଏମିତି ଖରାରେ ଶୁଖେଇବେ। ଶୁଖି ସାରିବା ପରେ ଆପଣ ଖାଦ୍ୟ ଖାଇପାରିବେ, ନଚେତ ଅଲଗା କୌଣସି ଲୋକଙ୍କୁ ସେ ଥାଳି ପୁଣି ଲଗେଇ ପାରିବେ। ଯଦି ଜଣଙ୍କର ବାହାର କରିକି ଅଭିମନ୍ତ୍ରିତ କରି ପୁଣି ଆଉ ଜଣଙ୍କୁ ଲଗେଇଦେବେ, ଆଉ ବଡିର ଯାହା ସବୁ ଜିନିଷ ସିଏ ଟାଣି ଆଣିଥିଲା ତାକୁ ଟ୍ରାନ୍ସଫର ହେଇଯିବ ଅଲଗା ଲୋକକୁ। ସେଥିପାଇଁ ସିଏ ଭୁଲ କରିବେନି। ଆକୁ ଖରାରେ ନିଶ୍ଚୟ ଶୁଖେଇବେ। ସୂର୍ଯ୍ୟ ହଉଛନ୍ତି ସକଳ ଶକ୍ତିର ଆଧାର। ତାପରେ ହିଁ ଅଲଗା ଲୋକଙ୍କୁ ଲଗେଇବେ। ଆଉ ଗୋଟିଏ କଥା, ଯେତେବେଳେ ଥାଳି ଲଗେଇବେ କୌଣସି ପଲଙ୍କ ଉପରେ ଫୋମ ଲାଗିଥିବା ଗଦି, ଆଉ ଆମର ସୋଫା, ଏସବୁ ଉପରେ ବସି ଅଭିମନ୍ତ୍ରିତ କରିବେନି କି କୌଣସି ଲୋକଙ୍କୁ ଲଗେଇବେନି। ଆପଣ ଜମିନ ଉପରେ ବସିକି ଆସନ ବିଛେଇକି ବସିକି ଅଭିମନ୍ତ୍ରିତ କରିପାରିବେ। ପ୍ଲାଷ୍ଟିକ ଚେୟାର, ନଚେତ କାଠ ଚେୟାର, ଏସବୁ ଉପରେ ବସିକି କ୍ରିୟା କରିବେ। ବହୁତ ଲୋକଙ୍କର ସେବା ହେଇଛି। ଆପଣ ବି ମନ୍ତ୍ରର ଉପଯୋଗ କରନ୍ତୁ, ଆପଣଙ୍କୁ ବି ଲାଭ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କର ସେବା କରନ୍ତୁ, ଜନକଲ୍ୟାଣ ହଉ। ଜୟ ମା ମାତଙ୍ଗୀ, ହର ହର ମହାଦେବ।